ଆଲୋ ମା ତୁ ପୁଣି ଚାପୁ ଚାପୁ ହେଲୁ ଦି ଅକ୍ଷର ପାଠ ପଢ। ତମେ ବୁଝିପାରିବନି ଜେଜେ ଏଟା ଅନଲାଇନ ପାଠ ପଢା ବେଳେ ବେଳେ ନେଟୱାର୍କ ନଥିଲେ ଏମିତି ଚାପୁ ଚାପୁ ଶୁଭେ। ତମେ ବୁଢା ଲୋକ ଏସବୁ କିଛି ବୁଝିପାରିବନି। ବୁଝି କାହିଁ ପାରିବିନି ଲୋ ମା ତୁ ଭୁଲି ଯାଉଛୁ ଆମେ ବି ଦିନେ ତମ ବୟସରେ ଥିଲୁ। ତମେ ପ୍ରେମ କରୁଛ ଆମେ ବି ଦିନେ ପ୍ରେମ କରୁଥିଲୁ। ଫରକ ଖାଲି ଏତିକି ଆମେ ବାହାଘର ପରେ ପିଲା ଛୁଆ ଜନ୍ମ କରିଥିଲୁ ତମେ ଟିକେ ଏକ୍ସାଇଟେଡ ହେଇ ବାହାଘର ଆଗରୁ ଜନ୍ମ କରି ପକଉଛ। ଆମେ ଜାଣିପାରୁନଥିଲୁ କୁକୁର ବିଲେଇ ଛୁଆ ଭଳିଆ 8-10ଟା ଛୁଆ ଜନ୍ମ କରି ପକଉଥିଲୁ। ତୁମେ ଆଜିକାଲି ଚାଲାକି ଚତୁର ହେଇଗଲାଣି ବୋଲି ଗୋଟା ଦିଟାରେ ବନ୍ଦ କରିଦେଉଛ। ଫରକ ଏତିକି ହେଲେ ମୁଁ ଜାଣି କାହିଁ ପାରିବିନି ମୁଁ ଠିକ ଜାଣିଛି। ଦେଖିଲୁ ଜେଜେମା ଏ ବୁଢା କଣ କହୁଛି କାଇଁ